ବରଗଡ଼ ହାଜତ ମୃତ୍ୟୁ ଘଟଣାରେ ଆଜି ଝାରସୁଗୁଡ଼ା ପୌର ପରିଷଦ ସଫାଇ କର୍ମଚାରୀ ସଂଘ ପକ୍ଷରୁ ଗୋବିନ୍ଦ କୁମ୍ଭାରଙ୍କୁ ନ୍ୟାୟ ଦାବିରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ଘଟଣାନୁଯାୟୀ ଗତ ସେପ୍ଟେମ୍ବର 24 ତାରିଖରେ ବରଗଡ଼ ଜିଲ୍ଲା ତୁରା ଗ୍ରାମର ରାଧି କୁମ୍ଭାରଙ୍କ ପୁଅ ଗୋବିନ୍ଦ କୁମ୍ଭାରଙ୍କୁ କୌଣସି ଘଟଣାକୁ ନେଇ ବରଗଡ଼ ପୁଲିସ୍ ଉଠାଇ ନେଇଥିଲା ଏବଂ ହାଜତରେ ନିର୍ମମ ଭାବେ ମାଡ଼ ମାରି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏହାକୁ ନେଇ 25 ସେପ୍ଟେମ୍ବରରେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନ୍ୟାୟ ଦାବିରେ ଜୋରଦାର ଆନ୍ଦୋଳନ କରାଯାଇଥିଲା। ଏହି ଘଟଣାରେ ପୁଲିସ୍ ତଦନ୍ତରେ ଅବହେଳା କରିଥିବାରୁ ଆଜି ଝାରସୁଗୁଡ଼ା ମ୍ୟୁନିସିପାଲିଟି ସଫେଇ କର୍ମଚାରୀ ସଂଘ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ସହିତ ପ୍ରତିବାଦ କରିଛନ୍ତି। ଆଗାମୀ ଦିନରେ ଯଦି ଉଚିତ ନ୍ୟାୟ ନ ମିଳେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଝାରସୁଗୁଡ଼ା ସ୍ୱିପର ସଂଘ। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24। ନାଁଟା କହିଦେବେ ପରିଚୟ। ମୋ ନାଁ ଉମେଶ ବେହେରା, ଧାର୍ଯ୍ୟ ସମାଜ ପ୍ରେସିଡେଣ୍ଟ ଅଛେ, ସିକର ୟୁନିୟନ ପ୍ରେସିଡେଣ୍ଟ ଅଛେ। ଆଜ୍ଞା, କାଣ କହିବେ ଆଜି ଯେନ୍ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ବରଗଡ଼ ତୁରା ଗାଁର ଗୋଟେ ଗୋବିନ୍ଦ କୁମାର କହୁଛନ୍ତି, ଆମର ସମାଜର ପିଲାଟେ ଥିଲା, ପୁଲିସ ତାକେ ନେଇକରି ମାରି ମାରି ମାରିଦେଇଛି। 25 ତାରିଖ ଆମେ ଜାଣିଲୁ ଯେ ତାର ମୃତ୍ୟୁ ହୋଇଛି କହିକରି ଥାନାରେ ଏଫଆଇଆର ବି ଦେଇଛୁ ତା ନାଁରେ। ସେ ପୁଲିସ ମାନେ ଏବେ ଯାଏ ଆରେଷ୍ଟ ନିଆହବ, ଆମେ ଚାହୁଁଛୁ ପୁଲିସ ଆରେଷ୍ଟ ହଉ, ତାଙ୍କ ନାଁ ତାଙ୍କୁ ବହିଷ୍କାର କରାଯାଉ ଚାକିରିରୁ। ତାଙ୍କର ପରିବାରକେ ନ୍ୟାୟ ମିଳୁ, ସେ ଝିଅକେ ଚାକିରି ମିଳୁ, ତାର ଛୁଆମାନଙ୍କର ଯେନ୍ ପରବରିଶ କରବାର ଯେ ସରକାର ଆଡ଼ୁ ତାକେ ସେ ଛୁଆମାନଙ୍କର ସ୍କୁଲର ପୁରା ସେ ଦାୟିତ୍ୱ ସରକାରନୁ। ଆମେ ଏତିକି ଚାହୁଁଛୁ ସେ ଝିଅକେ ଚାକିରିଟେ ମିଳୁ, ଗଭର୍ଣ୍ଣମେଣ୍ଟ ଚାକିରିଟେ।